ସେଦିନ କିଛି ଘଟଣା ନାହିଁ, ସେଦିନ ଖାଲି ସେଲିବ୍ରେଟ ସେଇଠି କରୁଥିଲେ। ରାତି 12ଟାରେ ଷ୍ଟାର୍ଟ କଲେ ରାତି 2ଟା ପର୍ଯ୍ୟନ୍ତ ହେଲା। ମୋ ଘର ବାଟ ମୁହଁରେ ଏସବୁ, ସେଇଠି ମୋ ଘର ବାଟ ମୁହଁରେ ବସି ସେଲିବ୍ରେଟ କରି ମଦ ଫଦ ସବୁ ପିଉଥିଲେ। ତାଙ୍କରି ଭିତରୁ ଜଣେ ଘରେ ପଶିଗଲା, ପଶିକି ଅଶ୍ଳୀଳ ଭାଷା କହିକି ଏମିତି ମୋତେ ହଠାତ୍ କିନା ଆଟାକ୍ କଲା, ଆଉ ଏଇସବୁ କରିବ ଏଇସବୁ କରିବ ବୋଲି ଏଇସବୁ କହିଲା। ନହେଲେ ଗଣ ଦୁଷ୍କର୍ମ ଯେଉଁ ଅଭିଯୋଗ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ସେ ଗଣ ଦୁଷ୍କର୍ମ କରିନି ହେଲା। ବାଡ଼ାବୁଡ଼ି କରିଛନ୍ତି ସେ ମୋତେ, କାରଣ ଆଗରୁ କିଛି ରାଗ ନାହିଁ, କିଛି କାରଣ ନାହିଁ, ବିନା କାରଣରେ ମୋତେ ସେ ମାରିଥିଲେ। ସେତିକି ହଁ, ଯିଏ ବାଡ଼େଇଛନ୍ତି ଜଣେ ତାଙ୍କ ଭିତରୁ ବାଡ଼େଇଛି, ଆଉ ଆଉ ସବୁ ବାହାରେ ଠିଆ ହେଇଥିଲେ ହେଲା। ନାଇଁ ନାଇଁ ଦୁଷ୍କର୍ମ ନାହିଁ, ସିଏ କହିଲା କହିଲା କରିବ ବୋଲି ଏମିତି ଭାଷାରେ ହେଲା, କିନ୍ତୁ ସିଏ କରିନାହାନ୍ତି ହେଲା। ମୁକାବିଲା କ'ଣ, ମୁଁ ଟିକେ ଏଇସବୁ କୁହାକୁ ଧମକରେ ମୁଁ ଟିକେ ଭୟଭୀତ ହେଇଗଲି, ପୋଲିସକୁ ଫୋନ୍ କରିଥିଲି। ମୋ ଘର ଜିନିଷପାତି ସବୁ ଭଙ୍ଗାରୁଜା କରିଦେଇ ପକ୍କା ଖୋପଡ଼ା ଫିଙ୍ଗା କରିଦେଇଥିଲେ, ଆଉ ପୋଲିସକୁ ଫୋନ୍ କରିଥିଲି, ପୋଲିସ ଆସିଥିଲେ, ସେ ମୋତେ କହିଲେ ଗୋଟେ FIR ଲେଖିବା ପାଇଁ। ମୁଁ ଜଣଙ୍କ ନାଁରେ ଦେଇଥିଲି, ଏମାନେ ଯାହାର ବର୍ଥଡ଼େ ହଉଥିଲେ ଏମାନେ ସବୁ ସାମିଲ ଥିଲେ ବୋଲି ତାଙ୍କ ନାଁଟା ଅଛି। ନାଇଁ ନାଇଁ ମୁଁ କିଛି କହିନି ଆଜ୍ଞା, ମନା ଫନା ବି କିଛି କରିନି। ମୁଁ ତ ଚାହୁଁଥିଲି ସେ ସାଙ୍ଗେ ସାଙ୍ଗେ ଯେତେବେଳେ କେସ୍ଟା ଦେଲି, ସେ ଆସିକି ଯେତେବେଳେ ପିଲାଟି ମୋତେ ଭୁଲ ମାଗିଲା, କହିଲା ଭାଉଜ ମୋର ଭୁଲ ହେଇଯାଇଛି, ମୁଁ ନିଶାରେ ଏମିତି ବସିକି ତୁମକୁ ବାଡ଼େଇ ପକେଇଲି ଆଉ ଏମିତି କହିଲେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ ଭାଉଜ, ଆଉ ଏମିତି କହିବାରେ ବି ମୁଁ ସାଙ୍ଗେ ସାଙ୍ଗେ କମ୍ପ୍ରମାଇଜ୍ କରେ। ମୁଁ କହିଲି ଚାହୁଁନି ସେମାନେ ଜେଲ୍ ଫେଲ୍ରେ ରୁହନ୍ତୁ ବୋଲି ପିଲାଗୁଡ଼ା। ଯେ ତମେ କାହିଁକି ମୋ ଘରେ ବସିଛ, ତମେ ଅନ୍ୟ ଲୋକ, ତମେ ବାହାରେ ମାଲ ପିଅ କି ଯାହା କର, ଆମ ଘରେ କାହିଁକି ବସିଛ, ତମେ ଯେଉଁଠି ବାହାରେ ଘରେ କହିବାରେ ସିଏ ବୋଧ ଗୋଇଠା କରି ଗୋଇଠା ମାରିକି ଗୋଇଠା ମାରିଲେ ଆଉ ଧକ୍କା ମାରିଲେ ଛାତିକି, ତାପରେ ମୋ ସ୍ତ୍ରୀ ତାଙ୍କୁ ସାଇଡ୍ କରିଦେଇକି ଅଧା ପିଲା ଛଡ଼ଉଥିଲେ ବି ତଥାପି, ଯେହେତୁ ସେ ନିଶାରେ ଅଧିକ ଥିଲେ ସେଥିପାଇଁ କି ମୋ ସ୍ତ୍ରୀ ଛୋଟ ଛୁଆଟା ମୋର ଶୋଇଛି ନା, କାଳେ କୁଦାକୁଦି କରିଦେବେ, ସେଥିପାଇଁ ଛୁଆକୁ ଧରିକି ଅନ୍ୟ ଘରକୁ ଦୌଡ଼ି ପଳେଇଲେ। ସେ ପିଲାଟି ନିଶା ଅବସ୍ଥାରେ ସବୁ ଜାଗା ବସନ ଖାଇବା ସବୁ ଫୋପଡ଼ା ଫିଙ୍ଗା କରିଦେଲା। ଆମ ଟିକେ ଭୟ ଲାଗିଲା ଏଥିପାଇଁ ଯେ ଆଜି ମୁଁ ନାହିଁ, ଆଉ ଯେହେତୁ ମୋ ଘର ସାମ୍ନା ପିଇକି ଆଜି ଏମିତି ହଠାତ୍ ପଶିଗଲେ, କାଲି କାଳେ ସେଇ ରାଗରେ କାଳେ ଆସିକି କ'ଣ ମୋ ସ୍ତ୍ରୀକି କାଳେ ମାରିଦେବେ, ହଁ ଏଇଭଳିଆ ଭାଷାଟା କହିଲେ, କିନ୍ତୁ କରିନାହାନ୍ତି, ଗୋଇଠା ଲାତ ମାରିଛନ୍ତି, ଚେଷ୍ଟା କରୁଥିଲା। କିନ୍ତୁ ଆମକୁ ଭୟ ଲାଗୁଛି ଏଇଟା ଯେ ଆମେ କହିବା କାଲି କାଲି ଯଦି କାଳେ ଆମକୁ ମାରିଦେବେ ଜୀବନରୁ, ମୋ ଛୁଆ କି ମୋ ସ୍ତ୍ରୀ, ହଁ ରେକର୍ଡ଼ ଅଛି ସେମାନଙ୍କର, କ୍ରିମିନାଲ ରେକର୍ଡ଼ ଆଗରୁ ଅଛି, ସେଥିପାଇଁ କି ଆମକୁ ଭୟ ଲାଗିଲା। ସେଥିପାଇଁ ଆମେ ଆସିକି ଥାନାରେ ଏତଲା ଦେଲୁ ଯେ ନାଇଁ ନାଇଁ ଭୟରେ କଥା ବୁଝୁଛନ୍ତି, ଯେହେତୁ ଆମେ ଥାନାରେ କେସ୍ କଲୁ ଯେ ସେମାନେ ଅଣ୍ଡରଟେକିଂ ଲେଖିକି ଯିବେ, ଆମେ ସେଇ କଥା କହୁଥିଲୁ, ଅଣ୍ଡରଟେକିଂ ଲେଖିକି ଯିବେ ଯେ କି ଆମକୁ ଉପରେ କେବେ ଆକ୍ରମଣ କରିବେ ନାହିଁ, ସେଥିପାଇଁ ଯଦି ହେବେ ସେମାନେ ଦାୟୀ, ଆମେ ଏତିକି ଚାହୁଁ। ହଁ ନାଇଁ ରହୁଛୁ ଆମେ, ସେ ଆଗରୁ ବି ରହୁଥିଲୁ, ସେ ପିଲା ସେଠି ରହୁନି। ନାଇଁ ନାଇଁ ତାଙ୍କୁ ତ ଏବେ କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି, ଯଦି ବି ଯେବେ ତାଙ୍କର ଆସିବ ଜାମିନ ତ ସେଇଟା ତ ଭୟ ରହୁଛି ଆମର, ଆମେ ସେଇଟା ପାଇଁ ଭୟ କରୁଛୁ, କାଳେ ଆମକୁ ଆଉ ଥରେ ମାରିବେ କ'ଣ କରିବେ, କାରଣ ମୁଁ କାମ ଫାମ କରୁଛି ବୁଲିବାଲିକି। ହଁ ଆମେ କମ୍ପ୍ରମାଇଜ୍ କରିଦେବାକୁ ଚାହୁଁଛୁ ଯେ ସେ ପିଲାମାନେ ବି ତାଙ୍କ ଲାଇଫ୍ଟା କାହିଁ ବର୍ବାଦ ହେବ, ସେମାନେ ଟିକେ ପଢ଼ାପଢ଼ି କରନ୍ତୁ।